ଭାଇ ଦେଖନ୍ତୁ, ଗଧ ପିଲାମାନେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ସେମିତି କହିବନି ଦାଦା, ଗଧ କହିବନି। ଗଧ କହିବନି। ଗଧ ମୁଁ ଆମେ ପଢଉଥିଲୁ ସରକାରୀ ସ୍କୁଲରେ, ଗଧ କଣ କହୁଛ? ଗଧ କହିବନି। କାଇଁ ଗଧ କହିବ? ସଂଖ୍ୟା କହିପାରୁନ, ଲେଟର ଚିହ୍ନି ପାରୁନ, ଗଧ କହିବନି। ଠିକ୍ ସେ କହିପାରିବନି। ପର ପିଲାକୁ ଏଭଳି ବ୍ୟବହାର କରିବା ଉଚିତ ନୁହଁ। ପଢେଇଲନି। କଣ ସରକାରୀ ସ୍କୁଲରେ ପଢିବ? ତମେ ପ୍ରାଇଭେଟ ପଢେଇକି କହିବ ଗଧ ମୋ ଛୁଆକୁ? ପ୍ରାଇଭେଟ ସ୍କୁଲରେ ଆମେ ପଢୁଛୁ, ପିଲା ଭଲ ପାଠ ପଢିବେନି କି? ଦେଖନ୍ତୁ, ଏଥିରେ ଯିବା ଯିବା। କଣ ଯିବା ମ? ଯଦି ଝଗଡ଼ା ହେଲାଣି ଶେଷ କରିବା। ବେଶୀ କଥା ତାକୁ- ଦେଖନ୍ତୁ, ଏସବୁ କଥାରେ ଏତେ ମୁଁ କଟୁରୀଟା ଆଣୁଛି, କଟୁରୀ, କଟୁରୀ ନେଇକି ଆସିବି। ଦେଖ, ପିଲାଙ୍କର କିଛି ଦୋଷ ନାହିଁ। ଏଇଟା ଗୋଟେ ଏଇ ଯୋଉ ବଗୁଲି, ବଗୁଲି, ଇଏ କଣ? ସେମିତି ହବନି। ଡାକିବି ଆଉ ଆଉ ସ୍ୱାମୀ ଡାକିବି। ଜମା ସେମିତି ଗଧ କହିବନି। ଆମେ ସରକାର ସ୍କୁଲରେ ପଢିଲୁ ବୋଲି କଣ ହେଇଗଲା? ଆମର ଇଜ୍ଜତ ନାହିଁ? ତୁମେ କୋଉ ସ୍କୁଲରେ ପାଠ ପଢୁଥିଲ? କୋଉ ସ୍କୁଲରେ? ତମେ କୋଉ ସ୍କୁଲରେ ପାଠ ପଢୁଥିଲ? ଆମେ ସରକାରୀ ସ୍କୁଲରେ ପଢୁଥିଲୁ ପାଠ। ସରକାରୀ ସ୍କୁଲରେ ଏଠି? ହଁ। ତମ ଛୁଆ କାହିଁ ପ୍ରାଇଭେଟରେ ପଢଉଥିଲ? କିରେ, ଆମ ଛୁଆ ଭଲ ପାଠ ପଢିବେ କି ଆମେ ପ୍ରାଇଭେଟରେ ପଢେଇଲୁ? ରୁହ ରୁହ ରୁହ। କିଛି କଣ ତମେ ରାଗି କରିବା ଦରକାର ନାହିଁ। ମୁଁ ଆଙ୍କର ମୋର କଥା। ହାଣିଦେବେ। ଜାଣିନୁ ବଗୁଲା ଭାଇକି ଜାଣିନୁ। ମୁଁ ତାଙ୍କୁ ବି ଥରେ ଟେକା ପକେଇଥିଲି। ହଁ। ବେଶ। ଖସିକି ପଳେଇଲୁ କଣ ପାଇଁ? ହେଁ? ଖସିକି ପଳେଇଲୁ କଣ ପାଇଁ? ଯାଇଥିଲି ବା ଆଣିବାକୁ ହତିଆର। ଯାଇଥିଲୁ ଆଣିବାକୁ, ଟେକାଟା ପକେଇଦେବି ସେଥିରେ, କିଲି ବିଲେଇକି ଦୌଡୁଛି। ଶୁଣ, ମୁଁ କଣ କହୁଛି। ଶୁଣୁ ବାବା ବଗୁଲି, ଏଇଟା ମୁଁ ଝରକା ଗ୍ରିଲ୍ ରଙ୍ଗ ଦେଇଛି, ତୁ ସେଟାକୁ କାହିଁ ଟାଣି ନେଇ ଆଇଲୁ? ହାଁ, ଶୁଣ, ସିଏ ଯେତିକି ନମ୍ବର ପୁଷ୍ପାଞ୍ଜଳି ରଖିଛି, ସିଏ ଅତି ବେଶୀରେ ଆଉ 50-60 ନମ୍ବର ଅଧିକା ରଖିବା କଥା। ରଖିବା କଥା। ହଁ। କାହିଁକି ରଖିବେ? ସେ ମୋ ଭଳିଆ ରଖିପାରିବ? ନାଇଁ। 427 ମୁଁ ରଖିବି। ବଗୁଲି ପରୀକ୍ଷା ଖାତା ଉପରେ ମୋର ସନ୍ଦେହ ରହୁଛି, କାରଣ ତାର ମୁଁ ଦେଖିଲ? ଭାବୁଛି ଏମିତି କଥା କରୁଛନ୍ତି। ସନ୍ଦେହ ରହୁଛି ମାନେ ଆଉ ଦେଖିଲ? ଆଉ କିଏ ଦେଖିଲ? ବୋଧ ହୁଏ ଆଉ କିଏ ଲେଖିଛି। ବ୍ୟସ୍ତ ନା, ଯିବା। କାହିଁକି ଯିବା ମ? ସାମ୍ନା କରିବି ନା ପଳେଇବି? ସେ କଣ ଏମିତି କଥା କରୁଛନ୍ତି? ଏଭଳି ବ୍ୟବହାର ଦାଦା ଶୁଣ, ମୁଁ କହିଦଉଛି। ହଁ। ସରକାରୀ ସ୍କୁଲରେ ତୁମେ ପାଠ ପଢିକି ଏଇଠି ଚାକିରି କରୁଛ ନା ନାଇଁ? ହଁ। ତମ ବାପା କୋଉଠି ପାଠ ପଢିଥିଲେ? ତମ ବାପା ଯୋଉ ଥିଲେ ହେଡମାଷ୍ଟର ହଁ। ଗଦିଆ ଯାଅ, ସେ କୋଉଠି ପାଠ ପଢିଥିଲେ? କୃପାସିନ୍ଧୁ ଭାଇ, ତାକୁ ଟିକେ ବୁଝାଅ, ଏଭଳି ମୁଁ କଣ ବ୍ୟବହାର ବୁଝେଇବି? ସିଏ ବୁଝେଇବା ଦରକାର ନାହିଁ। ସିଏ ଏ, ରୁହ, ଏ, ରୁହ ମ। ବଗୁଲା। କିଛି ମାନିବିନି। ବଗୁଲା। ପୁଣି ବାଡେଇବି। ଭାଇ, ଚାଲ ଆମେ ପଳେଇବା, ସେ ପୁଣି ବାଡେଇ ଦେବ ଗୋଡକୁ। ଯା, ତମେ ମଟନ ଆଣିକି କଷା କଷି କର, ମୁଁ ଯାଉଛି। ଫାର୍ଷ୍ଟ କ୍ଲାସ୍ ପାଇଛି ତ ଟିକେ ସେମିତି ହଉଛି। ଆଉ ଶୁଣୁ ବଗୁଲା, ଶାଶ୍ୱତ, ପୁଷ୍ପାଞ୍ଜଳି, ତୁ ତିନି ଜଣ ଯାକ ସାଙ୍ଗ ହେଇକି ପଢୁଥିଲ। ଅଞ୍ଜଳି। ହଁ, ସମସ୍ତେ ପଢୁଥିଲ। ତୁ ତାଙ୍କଠୁ ପାଠ ବୁଝୁ ନା ବୁଝୁନୁ? ମୁଁ ସେ ମୁଁ ଜାଣିପାରେନା, ପଣିକିଆ ତାଙ୍କଠୁ ଟିପେ। ଆଉ ପଣିକିଆ ତ ତାଙ୍କଠୁ ଟିପୁ, ତୋର କେମିତି 427, ୟାଙ୍କର କେମିତି 200 ତଳକୁ ମାର୍କ ରହିଲା? ଆ, ଇଏ ବା ଦଶମ, ସେ ଥିଲା ଦ୍ୱିତୀୟ। ଥିଲା ଦ୍ୱିତୀୟ। ନାଇଁ, ସେ ଅଧିକା ପଢାପଢି କରିଥିବ, ଆଉ କଣ? ଅଧିକା ପଢାପଢି କହୁଛୁ କରିଥିବ। ବା, ମୁଁ ଆମ ଅଞ୍ଚଳରେ ଟପର ହେଇଥାନ୍ତି ଖାଲି। ସାର୍, ଦିନେ ବା ଦିନ କାଳେ ବହି ଦେଖେନି ଏ, ମୁଁ କଣ ଦେଖିନି? ତମେ ଏଇ କଥା ଗୁରା ଭାରି ବିରକ୍ତି କଣ ଏଇ ଲାଗେ। କଥାଟା? ଏଇ କଥା ବିରକ୍ତି ଲାଗେ। ସତ କଥା କହିଲେ କାହିଁକି ସେମିତି ହଉଛୁ? ବଡ ବାବା, ତମେ ସେମିତି ଅନା ଅନା, ମୁଁ ତମକୁ କିଛି କହୁନି। ବହୁତ ଗପୁଛ। ଛାଡ଼, ଏଠି ଏ ପ୍ରକାର ପରିବେଶ ସୃଷ୍ଟି କରିବା ଉଚିତ ନୁହେଁ। ବଗୁଲା, ତୁ ଘରକୁ ଯା, ହେଲା? ସୁରେଶ ଭାଇ, ଆପଣ ବି ଯାଆନ୍ତୁ। ଘରକୁ ଆମେ ଯିବାର ନାହିଁ। ଗଦା କରିଦେବି ଲୋକ ଏଠି, ଏଇଠି ଲୋକ ଗଦା କରିଦେବେ। ଆଉ ମୋ କଥା ଫାଇନାଲ। ଏଇଟା କଣ ନ୍ୟାୟ? ଓ ହିଲୋ। ଆଉ କଣ? ଟ୍ରକ୍ ବାପା ଆଇଲାଣି। କାଳିଆ ଆସିଲେ, କାଳିଆ ଆସନ୍ତୁ, ଚାପି ଦେବେ କହୁଛି। ଭାଇ ପ୍ରଣାମ। ଶୁଣନ୍ତୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯଦି ଅସନ୍ତୁଷ୍ଟ ରହୁଛି, ଆଉ ଥରେ ପୁନଶ୍ଚ ପରୀକ୍ଷା ଦେଇଦେଲେ ନମ୍ବର ପୁଣି ଆସିଯିବ, କିଛି ଅସୁବିଧା ନାହିଁ। ସେଥିପାଇଁ ତ ସରକାର ବ୍ୟବସ୍ଥା ଖୋଲା ରହିଛି। ତୁ ବି ଆଉ ଥରେ ଦେଇଦେଉନୁ। କିଏ ଲୁକ୍ ଜମା। ସେ ପଢିଲେ ସିନା ଦବ। ନା ନା, ମୋର ଯେତିକି ପାଇଛି ବଢିଆ, ଖାଲି ଟପର ହେଇଥାନ୍ତେ, ମୋ ନିଜର ମନ ଦୁଃଖ ଟିକେ। ଯେ ତୁ ଆଉ ୟା ପରେ ପଢିବୁ ନା ପଢିବୁନି? ଆଉ ଦେଖିବା କଣ, ଏ ତ ଘରେ ଯା ଆଉ ବାପା, ୟା ପରେ ଯଦି ପଢିବୁ, ଫାଷ୍ଟ ଏଣ୍ଟ୍ରାନ୍ସ ଦବୁ, ତାପରେ ଯାଇକି ଜଏନ୍ କରିବୁ, ହେଲା? ଟ୍ରାନ୍ସଲେସନ ତ ମୁଁ କରୁଛି ନା। ଏଣ୍ଟ୍ରାନ୍ସ, ଏଣ୍ଟ୍ରାନ୍ସ, ଟ୍ରାନ୍ସଲେସନ୍ ନୁହଁ। ଗୋଟେ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ କଲେଜରେ ପଢ଼ିବାକୁ ହେଲେ। ଏଣ୍ଟ୍ରାନ୍ସ। ହଁ। ଭାବୁଥା। ଏଣ୍ଟ୍ରାନ୍ସ କାହିଁକି ହବ, କଣ? କାହିଁକି ମାନେ, ଏଇ ଯୋଉ ଖସେଇ ଦିଆଗଲା ସମସ୍ତଙ୍କୁ, କୋଉ ପିଲା ଖସେଇ ଦିଆଗଲା କଣ? ପୁଣି କଥାଟା କରୁଛ। ଦେଖୁଛ ବଡ ବାବା, ଦେଖୁଛ କେମିତି କଥାଟା କରୁଛ? ଖସେଇ ଦିଆଗଲା କଣ? ଶୁଣୁ, ଖସେଇ ଦିଆଗଲା କଣ? ଆଁ, ସରକାରୀ ସ୍କୁଲରେ ସେମିତି ପାଠ ପଢା ହଉଛି। ଖସି ଗଲ, ହେଲା? କୋଉ ପିଲା କେତେ କାପାବୁଲ, ସେଇଠି କିଣି ଜଣା ପଡିବ ଏଣ୍ଟ୍ରାନ୍ସ ଦିଆହେଲେ। ତମେ ତିନି ଭାଇ କୋଉ ସ୍କୁଲରେ ପାଠ ପଢୁଥିଲ? ସରକାରୀ ସ୍କୁଲରେ ପଢୁଥିଲ ନା ନାଇଁ? ହଁ, ସରକାରୀ ସ୍କୁଲରେ ଆଁ? ପଢୁଥିଲୁ। ମୁଁ କହୁଛି ଆମ ଆରେ ଗାଁରେ ଆମେ ତ ସେତେବେଳେ ପାଠ ପଢୁଥିଲୁ, ଡିବି ଡିଗ୍ରୀ ଡାଇରେକ୍ଟ ପାଠ ପଢୁଥିଲୁ। ଏ ଦାଦା ରୁହ। ଆମ ଗାଁର ଯୋଉ ଆମ ଦିଲୁଆ, ଲୁଲୁଆ, ତାଙ୍କ ବୁଲୁ, ତାପରେ ଫେଲୁଆ, ତାପରେ ତା ବାପା ଅନ୍ତ, ଇଏ ସମସ୍ତେ ତ ଚାକିରି କରୁଛନ୍ତି। ସରକାରୀ ସ୍କୁଲରେ ପାଠ ପଢେଇ ତାଙ୍କର ଚାରି ଭାଇ ଇଞ୍ଜିନିୟର। ସିଏ କଣ ପ୍ରାଇଭେଟ ସ୍କୁଲରେ ପାଠ ପଢିଦେଲେ? ଆଉ ତାଙ୍କ ଛୁଆ ମାନେ କାହିଁକି ପ୍ରାଇଭେଟ ସ୍କୁଲରେ ପଢଉଛନ୍ତି ତାଙ୍କ ଛୁଆକୁ? ତାଙ୍କର କଣ ହଉଛି ମୁଁ କେମିତି କହିବି? ସେଇ କଣ ହଉଛି? ଆକ୍ଚୁଆଲି ଆମର ସବୁବେଳେ ପାଠପଢ଼ା ଭଲ ହୁଏ, ଆମର ବ୍ୟବହାର ପିଲାମାନେ ଶିଖନ୍ତି, ପିଲାମାନଙ୍କର ପଙ୍କ୍ଚୁଆଲିଟି ରହେ। ତାଙ୍କୁ ଗୋଟେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଭିତରେ ଆମେ ପାଠ ପଢ଼ାଉଛୁ। ସରକାରୀ ସ୍କୁଲରେ ସେସବୁ ସିଷ୍ଟମ ନଥିଲା, କିନ୍ତୁ ଏ କରୋନା ପାଇଁ ଇଏ ଗୋଟେ ବାଇଚାନ୍ସ ପାସ୍ କରିଯାଇଛି। କଣ? ପୁଣି ପୁଣି ଦାଦା, ପୁଣି ବାଇଚାନ୍ସ କହିବନି।